ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 6 ପଢ଼ିବା। ଏଥିରେ ଆମେ ଆଜି ଦୁଇଟି ଯୁକ୍ତ ବ୍ୟଞ୍ଜନ ବିଷୟରେ ପଢ଼ିବା। ସେଗୁଡ଼ିକ କ'ଣ? ନିୟ ହଳନ୍ତ ଚ ସମାନ ଚ, ନିୟ ହଳନ୍ତ ଛ ସମାନ ଛ। ଆମେ ପୂର୍ବରୁ କ ବର୍ଗର ଯୁକ୍ତ ବ୍ୟଞ୍ଜନ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଚ ବର୍ଗର ଯୁକ୍ତ ବ୍ୟଞ୍ଜନ। ଚ ବର୍ଗରେ କ'ଣ କ'ଣ ଅକ୍ଷର ଅଛି ପିଲାମାନେ? ଚ, ଛ, ଜ, ଝ, ନିୟ। ଶେଷରେ ଥିବା ଅକ୍ଷର ହେଉଛି ନିୟ। ନିୟ ସହିତ ଆମେ ପ୍ରଥମେ ଚକୁ ଯୋଗ କରିବା ତ କ'ଣ ହେବ? ନିୟ ହଳନ୍ତ ଚ ସମାନ ଚ। ତାପରେ ଅଛି ଛ। ନିୟ ହଳନ୍ତ ଛ ସମାନ ଛ। ତ ପିଲାମାନେ, ଆମେ ଆଜି ଏହି ଦୁଇଟି ଯୁକ୍ତ ବ୍ୟଞ୍ଜନ ବିଷୟରେ ପଢ଼ିବା। ବହିକୁ ଦେଖିବା କ'ଣ ସବୁ ଶବ୍ଦ ହେଉଛି। ବିଞ୍ଚଣା, ବାଞ୍ଛାନିଧି, କଞ୍ଚା, ମଞ୍ଚା, ପାଞ୍ଚ, କୁଞ୍ଚ, ଚଞ୍ଚଳ, ଛଞ୍ଚାଣ, ଅଞ୍ଚଳ, ସଞ୍ଚୟ, ସଞ୍ଚାଳନ, ପଞ୍ଚାୟତ, ସରପଞ୍ଚ, ସଭାମଞ୍ଚ, ବାଞ୍ଛା, ପିଞ୍ଛ, ଲାଞ୍ଛନା। ତ ପିଲାମାନେ, ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ମୁଁ ଏବେ କହୁଛି, ଶୁଣ। ବିଞ୍ଚଣା, ଆମର ଯେତେବେଳେ ବିଦ୍ୟୁତ କାଟ ହେଇଯାଉଛି, ଇଲେକ୍ଟ୍ରି ରହୁନାହିଁ, ଆମେ ସେତେବେଳେ ଫ୍ୟାନ୍ ତ ଲଗେଇ ପାରିବାନି, ହାତରେ ଆମେ ବିଞ୍ଚଣାରେ ବିଞ୍ଚି ହେଇଥାଉ। ତ ତାକୁ ଆମେ ହାତ ପଙ୍ଖା ବୋଲି ମଧ୍ୟ କହିଥାଉ। ବାଞ୍ଛାନିଧି ଏକ ପିଲାର ନାମ ଅଟେ, ବାଞ୍ଛାନିଧି। କଞ୍ଚା, ଯେଉଁ ଫଳଟି ଭଲ ଭାବରେ ପାଚି ନଥାଏ ଆମେ ତାକୁ କହିଥାଉ କଞ୍ଚା ଫଳ, ଯେପରି କଞ୍ଚା ଆମ୍ବ। ଆଉ ଦେଖିଥିବ ପିଲାମାନେ, ବେଳେବେଳେ ତରକାରୀରେ ପରିବା ଗୁଡ଼ିକ ଭଲ ସିଝି ନଥାଏ, ତ ଆମେ କ'ଣ କହୁ? କଞ୍ଚା ପରିବା। ତ ଯେଉଁ ଜିନିଷଟି ଭଲ ଭାବରେ ପାଚି ନଥାଏ କିମ୍ବା ଭଲ ଭାବରେ ସିଝି ନଥାଏ ଆମେ ତାକୁ କଞ୍ଚା ବୋଲି କହୁ। ମଞ୍ଚା, ମଞ୍ଚାର ଅର୍ଥ କିଛି ଉଚ୍ଚ ସ୍ଥାନରେ ଏକ ଭାଡ଼ି ବନ୍ଧା ହେଇଥାଏ, ତାକୁ ଆମେ ମଞ୍ଚା ବୋଲି କହୁ। ପାଞ୍ଚ, ଏହା ଆମର ଓଡ଼ିଆର ଏକ ସଂଖ୍ୟା, ଯାହାକୁ ଆମେ 5 ବୋଲି କହିଥାଉ। କୁଞ୍ଚ, ପିନ୍ଧିଥିବା ବସ୍ତ୍ରର ସଂକୋଚନକୁ ଆମେ କୁଞ୍ଚ ବୋଲି କହୁ। ଚଞ୍ଚଳ, ଚଞ୍ଚଳର ଅର୍ଥ ହେଉଛି ଶୀଘ୍ର। ଛଞ୍ଚାଣ, ଏହା ଏକ ପକ୍ଷୀ ଅଟେ, ତାକୁ ଆମେ ବାଜ ପକ୍ଷୀ ବୋଲି ମଧ୍ୟ କହିଥାଉ। ଅଞ୍ଚଳ, ପିଲାମାନେ, ଅଞ୍ଚଳର ଦୁଇଟି ଅର୍ଥ ଅଛି। ଗୋଟିଏ ହେଲା ଆମେ ପିନ୍ଧିଥିବା ବସ୍ତ୍ରର ଶେଷ ଅଂଶକୁ ଆମେ ଅଞ୍ଚଳ ବୋଲି କହିଥାଉ। ଆଉ ଗୋଟିଏ ଅର୍ଥ ହେଲା ପ୍ରଦେଶ ବା ଜିଲ୍ଲାର କିଛି ଅଂଶକୁ ଅଞ୍ଚଳ ବୋଲି କୁହାଯାଏ। ସଞ୍ଚୟ, ଆମେ ବ୍ୟାଙ୍କରେ ଆମର ସଞ୍ଚୟ କରିଥାଉ ଟଙ୍କା। ତ ପିଲାମାନେ, ସଞ୍ଚୟର ଅର୍ଥ ହେଉଛି ସଂଗ୍ରହ କରିବା ବା ଏକାଠି କରିବା। ସଞ୍ଚାଳନ, ସଞ୍ଚାଳନର ଅର୍ଥ ଚାଳନ କରିବା ବା ଚଲେଇବା। ପଞ୍ଚାୟତ, ଗ୍ରାମମାନଙ୍କରେ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଗାଁର ଲୋକମାନଙ୍କୁ ନେଇ ପଞ୍ଚାୟତ ଗଢ଼ା ଯାଇଥାଏ। ସରପଞ୍ଚ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ ବୋଲି କୁହାଯାଏ। ସଭା ମଞ୍ଚ, ଯେଉଁ ମଞ୍ଚରେ ସଭା କାର୍ଯ୍ୟ କରାଯାଏ ଆମେ ତାକୁ ସଭା ମଞ୍ଚ ବୋଲି କହିଥାଉ। ବାଞ୍ଛା, ପିଲାମାନେ, ବାଞ୍ଛାର ଅର୍ଥ ହେଉଛି ଇଚ୍ଛା। ଆମ ମନରେ ଯେଉଁ ଇଚ୍ଛା ଥାଏ ଆମେ ତାକୁ ବାଞ୍ଛା ବୋଲି କହିଥାଉ। ପିଞ୍ଛ, ନଡ଼ିଆ ପତ୍ରର ମଝିରେ ଗୋଟେ ସରୁ କାଠି ଥାଏ, ତାକୁ ଆମେ ପିଞ୍ଛ କହୁ। ସେଥିରେ ଆମେ ଝାଡ଼ୁ କରିକି ଓଳେଇବା କାମ ବା ଝାଡ଼ୁ କରିବା କାମ କରିଥାଉ। ଲାଞ୍ଛନା, ପିଲାମାନେ, ଲାଞ୍ଛନାର ଅର୍ଥ ହେଉଛି ଅପମାନ ବା ତିରସ୍କାର। ଗୋଟିଏ ଗପ ଦେଇଛି ପିଲାମାନେ, ଗପଟିର ନାଁ ହେଉଛି ବାଞ୍ଛାନିଧି। ଏଠି ବାଞ୍ଛାନିଧି ନାମକ ଜଣେ ପିଲା ଅଛି, ତା ବିଷୟରେ ଏ ଗପଟି ଲେଖା ହେଇଛି। ତ ଆସ ପଢ଼ିବା। ବାଞ୍ଛାନିଧି ପଞ୍ଚମ ଶ୍ରେଣୀର ଛାତ୍ର। ଭଲ ପାଠ ପଢ଼ୁଥିବାରୁ ସେ ଅଞ୍ଚଳର ସବୁଠାରେ ପରିଚିତ ଥାଏ। ନିଜ କାମକୁ ସେ ହେଳା ନ କରି ଚଞ୍ଚଳ କରିଦିଏ। ସେହି ପଞ୍ଚାୟତରେ ଥରେ ସଙ୍ଗୀତ ପ୍ରତିଯୋଗିତା ହେଲା। ପ୍ରତିଯୋଗିତାରେ 5 ଜଣ ପିଲା ଭଲ ଗୀତ ବୋଲିଥିଲେ। ସେଥିରେ ବାଞ୍ଛାନିଧି ପ୍ରଥମ ହୋଇଥିଲା। ସଭା ମଞ୍ଚରେ ବାଞ୍ଛାନିଧିକୁ ସରପଞ୍ଚ ବାବୁ ମେଡ଼ାଲ ଦେଇଥିଲେ। ବାଞ୍ଛାନିଧି ଜଣେ ଭଲ ପିଲା ବୋଲି ପ୍ରଶଂସା ପାଇଲା। ତ ପିଲାମାନେ, କ'ଣ ଏହି ଗପଟି ମୁଁ ବୁଝେଇ ଦେଉଛି। ବାଞ୍ଛାନିଧି ପଞ୍ଚମ ଶ୍ରେଣୀର ଛାତ୍ର। ବାଞ୍ଛାନିଧି ନାମକ ଜଣେ ପିଲା ଥିଲା, ଯିଏକି ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା। ଭଲ ପାଠ ପଢ଼ୁଥିବାରୁ ସେ ଅଞ୍ଚଳର ସବୁଠାରେ ପରିଚିତ ଥାଏ। ଯେହେତୁ ସେ ଜଣେ ଭଲ ପିଲା, ଭଲ ପାଠ ପଢ଼େ, ସେଥିପାଇଁ ତାଙ୍କ ପାଖ ଅଞ୍ଚଳରେ ସମସ୍ତେ ତାକୁ ଜାଣିଛନ୍ତି। ନିଜ କାମକୁ ସେ ହେଳା ନ କରି ଚଞ୍ଚଳ କରିଦିଏ। ତାର ସମସ୍ତ କାର୍ଯ୍ୟକୁ ସେ ଶୀଘ୍ର ବା ଚଞ୍ଚଳ କରିଦିଏ। କୌଣସି କାର୍ଯ୍ୟରେ ସେ ବିଳମ୍ବ ବା ହେଳା କରେ ନାହିଁ। ସେହି ପଞ୍ଚାୟତରେ ଥରେ ସଙ୍ଗୀତ ପ୍ରତିଯୋଗିତା ହେଲା। ପିଲାମାନେ, ଆମର ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥାଏ। କେଉଁଠି ଗୀତ, କେଉଁଠି ନାଚ, କେଉଁଠି ବକ୍ତୃତା, ଏହିପରି ଚିତ୍ର ଅଙ୍କନ, ଏହିପରି ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥାଏ। ସେହିପରି ତାଙ୍କ ଅଞ୍ଚଳରେ ଥରେ କ'ଣ ହେଲା ନା ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ 5 ଜଣ ପିଲା ଭଲ ଗୀତ ବୋଲିଥିଲେ। ବହୁତ ପିଲା ତ ଯୋଗ ଦେଇଥିଲେ, କିନ୍ତୁ ପ୍ରତିଯୋଗିତାରେ 5 ଜଣ ପିଲା ଭଲ ଗୀତ ଗାଇଥିଲେ। ସେଥିରେ ବାଞ୍ଛାନିଧି ପ୍ରଥମ ହୋଇଥିଲା। ସେହି 5 ଜଣ ପିଲାଙ୍କ ମଧ୍ୟରୁ ବାଞ୍ଛାନିଧି ପ୍ରଥମ ହୋଇଥିଲା। ପ୍ରଥମ ଯେକୌଣସି ପ୍ରତିଯୋଗିତାରେ ଜଣେ ପ୍ରଥମ ହେଲେ ତାକୁ ତ ପୁରସ୍କାର ନିଶ୍ଚୟ ଦିଆଯିବ। ତାହେଲେ କ'ଣ ହେଲା ନା ସଭା ମଞ୍ଚରେ ବାଞ୍ଛାନିଧିକୁ ସରପଞ୍ଚ ବାବୁ ମେଡ଼ାଲ ଦେଇଥିଲେ। ଯେହେତୁ ସେ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ହେଲା, ବାଞ୍ଛାନିଧିକୁ ତାଙ୍କ ସରପଞ୍ଚ ବାବୁ ସଭା ମଞ୍ଚ ଉପରେ ମେଡ଼ାଲ ଦେଇଥିଲେ। ବାଞ୍ଛାନିଧି ଜଣେ ଭଲ ପିଲା ବୋଲି ପ୍ରଶଂସା ପାଇଲା। ତାକୁ ସମସ୍ତେ ପ୍ରଶଂସା କଲେ, କାରଣ ସେ ଗୋଟିଏ ଭଲ ପିଲା, ଭଲ ପାଠ ପଢ଼େ, ଭଲ ଗୀତ ବୋଲେ, କୌଣସି କାର୍ଯ୍ୟରେ ସେ ହେଳା ନ କରି ଚଞ୍ଚଳ ଚଞ୍ଚଳ କରିଦିଏ। ସେଥିପାଇଁ ସମସ୍ତେ ତାକୁ ପ୍ରଶଂସା କଲେ। ଗୀତ ଦେଇଛି ପିଲାମାନେ, ଆସ ଗାଇବା ଗୀତ। କାଞ୍ଚନେ ବାଞ୍ଛା ନାହିଁ ଯେବେ, ଲାଞ୍ଛନା ନ ଆସିବ କେବେ। ଉଞ୍ଚ ପର୍ବତ କୁଞ୍ଚି କୁଞ୍ଚିକା, ମୋ ସାଙ୍ଗ ଯାଉଛି ଘୁଞ୍ଚି ଘୁଞ୍ଚିକା। ପିଞ୍ଛ ଗଦା ତଳେ ପିଞ୍ଛ ଗଦା ପଛେ ସାଙ୍ଗ ଲୁଚିଛି, ଅଞ୍ଚଳ ତାହାର ଦିଶି ଯାଉଛି। ତ ପିଲାମାନେ, ଏହି ଗୀତ ଗୁଡ଼ିକର ଅର୍ଥ କ'ଣ ମୁଁ ତୁମକୁ କହୁଛି, ଏବେ ଶୁଣ। କାଞ୍ଚନେ ବାଞ୍ଛା ନାହିଁ ଯେବେ। କାଞ୍ଚନର ଅର୍ଥ ହେଉଛି ସୁନା। ସୁନାକୁ ଆମେ କାଞ୍ଚନ ବୋଲି କହିଥାଉ। ସେହି କାଞ୍ଚନରେ ଯାହାର ବାଞ୍ଛା, ଇଚ୍ଛା, ଲୋଭ ନଥିବ, ସେ କେବେ ହେଲେ ବି ଲାଞ୍ଛନା ନ ଆସିବ କେବେ। ସେଭଳି ବ୍ୟକ୍ତି କେବେ ହେଲେ ବି କାହାଠାରୁ ଲାଞ୍ଛନା ପାଇବ ନାହିଁ ବା ଅପମାନ ପାଇବ ନାହିଁ। ତ ପିଲାମାନେ, ଆମେ କେବେ କୌଣସି ଜିନିଷ ପ୍ରତି ଅତି ଲୋଭ କରିବା ନାହିଁ। ଉଞ୍ଚ ପର୍ବତ କୁଞ୍ଚି କୁଞ୍ଚିକା, ମୋ ସାଙ୍ଗ ଯାଉଛି ଘୁଞ୍ଚି ଘୁଞ୍ଚିକା। ଉଞ୍ଚ ବା ଉଚ୍ଚ ବୋଲି ମଧ୍ୟ ଆମେ କହିପାରିବା। ବହୁତ ଉଚ୍ଚ ପର୍ବତ ବା ପାହାଡ଼, କୁଞ୍ଚି କୁଞ୍ଚିକା, ଯେହେତୁ ସେଇଟା ବହୁତ ଉଞ୍ଚ, କେଉଁଠି ବାହାରି ଯାଇଥାଏ, କେଉଁଠି ପଶି ଯାଇଥାଏ, ତ ଏଇଭଳି ଅଂଶଟା କୁଞ୍ଚି କୁଞ୍ଚିକା ଦେଖାଯାଏ। ମୋ ସାଙ୍ଗ ଯାଉଛି ଘୁଞ୍ଚି ଘୁଞ୍ଚିକା। ମୋ ସାଙ୍ଗ ମୋ ପାଖରେ ବସିଛି, କିନ୍ତୁ ଧୀରେ ଧୀରେ ସେ ଦୂରକୁ ପଳାଉଛି। ସେଇଟାକୁ ଆମେ କହିଥାଉ କି ଘୁଞ୍ଚି ଘୁଞ୍ଚିକା ଯାଉଛି। ପିଞ୍ଛ ଗଦା ପଛେ ସାଙ୍ଗ ଲୁଚିଛି, ଅଞ୍ଚଳ ତାହାର ଦିଶି ଯାଉଛି। ମୋ ସାଙ୍ଗ ଲୁଚିଛି। କେଉଁଠି ଲୁଚିଛି? ପିଞ୍ଛ ଗଦା ପଛରେ। ପିଞ୍ଛ ତ ମୁଁ କହିଛି ପୂର୍ବରୁ କି ନଡ଼ିଆ ପତ୍ରର ମଝିରେ ଗୋଟେ ସରୁ କାଠି ଥାଏ, ତାକୁ ଆମେ ପିଞ୍ଛ କହିଥାଉ। ତ ଗଦା ମାନେ ବହୁତ ପିଞ୍ଛ ଯେଉଁଠି ଗଦା ହେଇକି ଥାଏ, ଆମେ ତାକୁ ପିଞ୍ଛ ଗଦା ବୋଲି କହିବା। ତାର ପଛଆଡ଼େ ମୋ ସାଙ୍ଗ ଲୁଚିଛି। ଅଞ୍ଚଳ ତାହାର ଦିଶି ଯାଉଛି। ସେ ଭାବୁଛି କି ମୁଁ ପୁରା ଲୁଚି ଯାଇଛି, ମୋତେ କେହି ଦେଖିପାରୁନଥିବେ, କିନ୍ତୁ ସେ ଯେଉଁ ବସ୍ତ୍ରଟି ପିନ୍ଧିଛି, ଯେଉଁ ପୋଷାକଟି ପିନ୍ଧିଛି, ତାର ଶେଷ ଅଂଶଟି ଦେଖାଯାଉଛି। ଅଞ୍ଚଳ, ଆମେ ତାକୁ ଅଞ୍ଚଳ ବୋଲି କହିଥାଉ। ଅଞ୍ଚଳ ତାହାର ଦିଶି ଯାଉଛି, ଅର୍ଥାତ୍ ଦେଖାଯାଉଛି। ତ ପିଲାମାନେ, ଇଏ ହେଲା ତୁମର ପାଠ 6। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଘରେ ଏହାକୁ ସମସ୍ତେ ବଡ଼ ପାଟିରେ ପଢ଼ିବାକୁ ଅଭ୍ୟାସ କରିବ। ରହୁଛି ପିଲାମାନେ, ଧନ୍ୟବାଦ।